ଶ୍ରଦ୍ଧେୟ ପିଲାମାନେ, ତୁମମାନଙ୍କୁ ଏଇ ଭିଡ଼ିଓ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପଢ଼ିବା ତୁମ ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଛେଳି ଡରେ ପାଣିକି ଗଳ୍ପଟି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ପିଲାମାନେ, ବଣ ଭିତରେ କଣ କୁହ? ବଣ ଭିତରେ ପାହାଡ଼ଟିଏ, ତାପରେ ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ତାହେଲେ ପିଲାମାନେ, ବଣ ଭିତରେ କଣ ଥିଲା ନା ପାହାଡ଼ଟିଏ। ବୁଝିଲ ପିଲାମାନେ? ପାହାଡ଼ ତଳେ କଣ ଥିଲା ନା ଝରଣାଟିଏ ଥିଲା। ଝର ଝର କରି କିଏ ବହି ଯାଉଥିଲା? ଝର ଝର କରି ଝରଣାଟିଏ ବହି ଯାଉଥିଲା। ତାର ପାଣିଟି କିପରି ଦେଖାଯାଉଥିଲା ନା ଝଲମଲ ଦେଖାଯାଉଥିଲା। ମାଛମାନେ କିପରି ଡିଆଁ ଡେଇଁ କରୁଥାନ୍ତି? ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଝରଣା ପାଖରେ କିଏ ଯାଉଥିଲା ନା ଛେଳିଟିଏ ଯାଉଥିଲା। ବୁଝିପାରିଲେ ତୁମମାନେ? ତାହେଲେ ଏଥର କହିବ ମୋ ସାଥିରେ, ବଣ ଭିତରେ କଣ ଥିଲା କୁହ ପିଲାମାନେ। କିଏ କହିବ? ହଁ, କୁହ କୁହ। ହଁ, ଠିକ ଅଛି, ପାହାଡଟି ଥିଲା ନାଇଁ? ହଁ, ଠିକ ଅଛି। ପାହାଡ ତଳେ ତାହେଲେ କିଏ ଥିଲା? କିଏ କହିବ? ଠିକ ଅଛି, କୁହ। ହଁ, ଠିକ ଅଛି, ହଁ, ଝରଣାଟିଏ ଥିଲା। ଠିକ ଅଛି। ହଉ, ତାହେଲେ କିପରି ବହି ଯାଉଥିଲା ସିଏ କହିଲ ଦେଖି ପିଲାମାନେ। କିଏ କହିବ? ହଁ, ତୁମେ କୁହ, ତୁମେ କୁହ। ହଁ, ଝର ଝର କରି ବହି ଯାଉଥିଲା ନାଇଁ? ହଁ, ଠିକ ଅଛି, ଠିକ ଅଛି। ପାଣିଟି କିପରି ଦେଖାଯାଉଥିଲା? ହଁ, ଠିକ ଅଛି, ଠିକ ଅଛି, କୁହ କୁହ। ଓ ହଁ ହଁ, ଠିକ, ଝଲମଲ କରି ଦେଖାଯାଉଥିଲା ନାଇଁ? ହଁ, ଠିକ ଅଛି, ଠିକ ଅଛି। ମାଛମାନେ କିପରି ଡିଆଁ ଡେଇଁ କରୁଥିଲେ? କିପରି କୁହ, କିଏ କହିବ? ହଁ, ଫକ ଫକ। ଠିକ ଅଛି, ଠିକ ଅଛି। ତାହେଲେ ଝରଣା ପାଖରେ କିଏ ଯାଉଥିଲା ତାହେଲେ କହିଲ ଦେଖି, କିଏ କହିବ? ହଁ ହଁ, ଠିକ ଅଛି, ଠିକ ଅଛି, କୁହ। ହଁ, ଛେଳିଟିଏ ଯାଉଥିଲା ନାଇଁ? ହଁ। ତାହେଲେ ଆମେ ବର୍ତ୍ତମାନ ଏଇ ଝର ଝର, ଫକ ଫକ, ଏଇଭଳିଆ କେତେକ ଏମିତି ଅନେକ ଶବ୍ଦ ଅଛି, ଯୁଡ଼ା ଯୁଡ଼ା ଶବ୍ଦ। ବୁଝିପାରିଲ? ଝର ଝର, ଫକ ଫକ ପରି ଆଉ ଅନେକ ଶବ୍ଦ ଏମିତି ହଉଛି ଯୁଡ଼ା ଯୁଡ଼ା ଶବ୍ଦ ଅଛି। କିଏ କହିପାରିବ? ହଁ, କୁହ, କିଏ କହିବ? ହଁ, ଠିକ ଅଛି, ଠିକ ଅଛି, କୁହ। ହଁ, ଫର ଫର, ହଁ, ଫର ଫର। ହଁ, ଆଉ କୁହ କୁହ, ତୁମେ କୁହ। ଥର ଥର, ହଁ, ଠିକ ଅଛି, ଠିକ ଅଛି। ହଁ ପିଲାମାନେ, ହଁ, ଆଜି ଆମେ ଏଇ ବିଷୟରେ ଏତିକି ଆଜି ପଢିଲୁ। ଆଉ ପରବର୍ତ୍ତୀ ପିରିୟଡ଼ରେ ଆମେ ତୁମମାନଙ୍କୁ ଆଉ କିଛି ଏଇ ଛେଳି ଡରେ ପାଣିକି ବିଷୟରେ ଆମେ ପଢେଇବୁ। ଏଇ ପାଠଟି ତୁମେ ଯାଇକି ଘରେ ଅଭ୍ୟାସ କରିବ। ଅଭ୍ୟାସ କଲେ ପ୍ରାକ୍ଟିସ ହେବ, ଭଲ ଭାବରେ ତୁମେ ପଢିବ ଯାଇକି। ହେଁ, ପଢି ସାରିଲା ପରେ ଏହାର ଗଳ୍ପଟିକୁ ମନ ଭିତରେ ମନେ ରଖିବ, ମନରେ ମନେ ରଖିବ। ମନେ ରଖିକି ପରବର୍ତ୍ତୀ କ୍ଲାସକୁ ଆସିବ, ମୁଁ ପଚାରିବି, ତୁମେ କହିବ। ବୁଝିଗଲ? ତେଣୁ ଆଜି ପାଇଁ ଏତିକି। ସବୁ ପିଲାମାନଙ୍କୁ ମୋର ତରଫରୁ ଧନ୍ୟବାଦ।